ହୋଇଛି ଗଣତନ୍ତ୍ରର ମହାପର୍ବ 2024 ସାଧାରଣ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ସୁନ୍ଦରଗଡ଼ ଜିଲ୍ଲା ରାଉଲକେଲା ନିର୍ବାଚନ ମଣ୍ଡଳୀରେ ନୂଆ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଉଲକେଲା ରଘୁନାଥପଲ୍ଲୀ ଏବଂ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ 197ଟି ବୁଥ୍ କରାଯାଇଛି। ମହିଳା ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପିଇବା ପାଣି, ଅସ୍ଥାୟୀ ଟେଣ୍ଟ ଏବଂ ହ୍ୱିଲ୍ ଚେୟାରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଉଲକେଲା ସମେତ ସାରା ସୁନ୍ଦରଗଡ଼ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। ବହୁତ ଇମ୍ପୋର୍ଟାଣ୍ଟ ଇଏ ପାଇଁ, କାହିଁକି ଆମେ ଜାଣିଛୁ କି ଆମେ ଭୋଟ ଦେଲେ ମାନେ ଆମର କିଛି ହେବ, ଆଉ ଆମ ମାନେ ସରାଉଣ୍ଡିଂସରେ କିଛି ଭଲ ହେବ ବୋଲିକି ସେଥିପାଇଁ ଆମେ ଭୋଟ ଦେବା ପାଇଁ ଆସୁଛୁ। ହଁ, ସେମିତି ବି ଶାନ୍ତିପୂର୍ଣ୍ଣ ଭଳିଆ ହେଉଛି, ଲୋକ ଆସୁଛନ୍ତି ଭୋଟ ଦେଉଛନ୍ତି, ଖରାରେ ଏତେ ସମୟ ଠିଆ ହେଇକି ଭୋଟ ଦେଉଛନ୍ତି, ଅବଭିଅସ୍ଲି ନିଜ ଡିସିଜନ ନେଇକି ଆସିକି ଭୋଟ ଦେଉଛନ୍ତି, ଦଳକୁ ନାହିଁ ପ୍ରାର୍ଥୀକୁ ଦେଖିକି ଭୋଟ ଦେଉଛୁ। ହଁ ନାଇଁ, ଆମେ କ'ଣ ସ୍ମାର୍ଟ ସିଟି ହେଇଗଲା, ସ୍ମାର୍ଟ ସିଟି ହେଇକି କିଛି ମାନେ କେଉଁ ଜିନିଷରେ ସ୍ମାର୍ଟ ନାହିଁ ବୋଲେ ଆଜିକା ଡେଟ୍ରେ ବସ୍ତି ସେମିତିକୁ ସେମିତି ଅଛି, 15-20 ବର୍ଷ ଆଗରୁ ଯାହା ଥିଲା ଏବେ ବି ସେଇଆ ହିଁ ଅଛି, ତ କିଛି ସ୍ମାର୍ଟ ନାହିଁ, ଖାଲି ନାଁକୁ ଏଇ ଜିନିଷ କି ସ୍ମାର୍ଟ ସିଟି, ତ ଏଇଟାକୁ ସ୍ମାର୍ଟ ସିଟିକୁ ମାନେ ପରିବର୍ତ୍ତନ ହେବାକୁ ସମସ୍ତଙ୍କୁ ସେ ଜିନିଷ ସ୍ମାର୍ଟ ହେବାକୁ ପଡ଼ିବ। କିଛି କିଛି ବୁଥ୍ରେ ସାମାନ୍ୟ ଅବ୍ୟବସ୍ଥା ହୋଇଥିବା ସୂଚନା ରହିଛି। ଦିନ ଗୋଟେ ସୁଦ୍ଧା ସୁନ୍ଦରଗଡ଼ରେ 35% ମତଦାନ ହୋଇଥିବା ନେଇ ସୂଚନା ରହିଛି। ସିଷ୍ଟମ ଇଜ୍ ଭେରି ବେଡ୍, ମୋର ବୟସ 80, ସବୁ ମୋର ବୟସ 88, ଆମକୁ କୁହାଗଲା 85 ଉପରକୁ ଘରେ ଯାଇକି ସେମାନେ ନେବେ, ସେଇ ଅନୁସାରେ ଶୁଣ ସେଇ ଅନୁସାରେ ଫର୍ମ ଫିଲ୍ଅପ୍ କରିକି ନେଇକି ଆସିଲେ, ଆଜି ଦେଖିଲାକୁ ନାହିଁ, ଆମେ ଦୁଇଜଣ ସାର ଡିସାଇଡ଼ କରିଥିଲୁ ଯିବୁ ନାହିଁ, କିନ୍ତୁ ମୋର କନସେନ୍ସ ବାଇଟ୍ କଲା, ଏ ଭୋଟ ନିହାତି ଦେବା ଦରକାର, ଆଉ ଏ ସିଷ୍ଟମଟାକୁ କିଏ କରିପାରି, ତୁମେ କିଛି କରିପାରିବନି ବାବା, ତୁମେ ହଁ ଦେଖାଅ, କୁହାଇ ଇମ୍ପୋର୍ଟାଣ୍ଟ କୁହାହେଇଥିଲା 85 ବର୍ଷ ଉପରକୁ ଘରୁ ନେବେ ବୋଲି, ନିଆ ହେଲାନି, ବହୁତ କଷ୍ଟରେ ଲୋକମାନେ ଆସିଲେ ଏବଂ ତାଙ୍କର ଦୁଃଖ ଜଣାଇଲେ, ବହୁତ ଇମ୍ପୋର୍ଟାଣ୍ଟ, ନମ୍ବର ୱାନ୍, ଯିଏ ନ ବୁଝିଛି ଇଜ୍ ଏ ଫୁଲ୍। ହଁ, ଆମକୁ ଆସିବାକୁ ପଡ଼ିନଥାନ୍ତା, ଆଉ ରାଷ୍ଟ୍ର ଦର୍ଶନ ପାଇଁ ତ ନିହାତି ଦରକାର ଭୋଟ ଦେବାଟା, ସେଇଥିପାଇଁ ଏଇ ପରିଣତ ବୟସରେ, ସିଏ ବି ମୋ ୱାଇଫ୍ର ବି ଆକ୍ସିଡ଼େଣ୍ଟ, ମୋର ବି ଆକ୍ସିଡ଼େଣ୍ଟ, ତଥାପି ଆମେ ଦୁଇ ଜଣ ସାର ଆସିଲୁ, ମୁଁ ଯଦି ଆଜି ଆସି ନ ପାରିଥାନ୍ତି ବହୁତ ଦୁଃଖ ହୋଇଥାନ୍ତା ମୋତେ। ଭେରି ଇମ୍ପୋର୍ଟାଣ୍ଟ, କ୍ୟୁକି ହମ ଲୋକ ଜିସ୍କୋ ଇଲେକ୍ଟ କରେଙ୍ଗେ ଉସିକି ଉପରେ ହମ ଲୋକ ଡିପେଣ୍ଡ କରେଙ୍ଗେ, ତ ୱାନ୍ ମଷ୍ଟ ଭୋଟ ଏଭ୍ରି ଟାଇମ୍, ଅର୍ ଭୋଟ ନହିଁ ଦେତେ ହେଁ କିତନେ ଲୋକ ଆକର କେ, ଲେକିନ ଇଟ୍ସ ଭେରି ବ୍ୟାଡ଼, ୱାନ୍ ମଷ୍ଟ ଗିଭ୍ ଭୋଟ ଏଭ୍ରି ଟାଇମ୍, ଜବ ବି ହୋତା ହେ ଦେନା ଚାହିଁ। ନାଇଁ, ମୁଁ ଲୋକଙ୍କୁ ଇଏ ବୋଲନା ଚାହତି ହୁଁ କି ଭଲେ ସିନିୟର ସିଟିଜନ୍ସ ତୋ ଆକର କେ ଫଟାଫଟ ଦେ ସକତେ ହେଁ, ହମ ଲୋକ ଦେ ଦେଁ, ଅର୍ ଦୁସରି ବାତ ହେ ଥୋଡ଼ା ପେନ୍ ଲଗେଗା, ଥୋଡ଼ା ହର୍ଟ ହୋଗା, ବଟ ଇଟ୍ସ ଓକେ, ଆପ ଦେଙ୍ଗେ, କ୍ୟୁକି ଉସିକି ଉପରେ ଆପ ଡିପେଣ୍ଡ କରେଙ୍ଗେ କି ଆପକା କ୍ୟାସେ ଆପ ଯୋ ଆପକୀ ଯୋ ଡିମାଣ୍ଡସ୍ ହେ ଆପକି ଡିମାଣ୍ଡସ୍ ପୁରୀ ହୋତି ହେ କି ନାହିଁ, ତୋ ୱାନ୍ ମଷ୍ଟ ଗିଭ୍ ଭୋଟ। ନାଇଁ, ମୁଁ ବି ଲାଇନ୍ ମେ ଖଡ଼ି ହୁଁ, ଦୁଙ୍ଗି, ଆଇ ଏମ୍ ଭେରି ମଚ୍ ଏକ୍ସାଇଟେଡ଼, ଲାଷ୍ଟ ଟାଇମ୍ ମୁଁ ନେଇ ପାଇ କ୍ୟୁକି ମେରା ନାମ ନହିଁ ଆୟା ଥା, ତ ଇସ୍ ଟାଇମ୍ ଆ ଗିଆ ହେ ନାମ, ତ ମୁଁ ଦେନା ଚାହତି। ରାଉଲକେଲାରୁ ଚନ୍ଦନ ସାମନ୍ତ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।